রাস্তাটা চালিলাম ନୀଳଚକ୍ର ଉପରକୁ ନୀଳଚକ୍ର ପହଞ୍ଚିଗଲା ଗୋଟେ ନା ହାଟା ନୀଳଚକ୍ର ପହଞ୍ଚିଗଲା ପଳେଇବାକୁ ଜଣା ଅଛି ଆଉ ଦୁଇ ଜଣ ଦେଖିକି କଲା ବେଳକୁ ସେଠିକି ଦେଖୁନି ଭିଡ଼ିଓ କଲା ବେଳକୁ ସେଠି ଦେଖିବ ଆଉ ମୋବାଇଲରେ ବନେଇଥିବ ଛୁଆମାନେ କରିଥିବେ ସେଇଟା ପଠେଇବେ ରଖିଦେଲି ସେଇଠି ଆଖିରେ ଦେଖି ହେଉନି ସେଇ ମୋବାଇଲ ଦ୍ୱାରା ସେମାନେ କରିଥିବେ उड़े टे देख सब गाने जोईना उड़े हाँ आटा उड़े ना गुटे पर गुटे उड़े से नहीं सूता बांधिक छाड़देनी सब बंधाई थे बांधिक नहीं आज तले देख मंदिर मझे किना देख देखा रुपौड़ा रुपौड़ा